ହ୍ୟାଲୋ my ଫୁଡ଼ିଜ୍, ଆଜି ମୁଁ ଇଡଲି ଆଉ ସାମ୍ବର ବନେଇଛି। ଦେଖନ୍ତୁ ସାମ୍ବର କେତେ ବଢ଼ିଆ ଟେଷ୍ଟି ଦେଖାଯାଉଛି ଆଉ କଲର୍ ବି ବଢ଼ିଆ ହେଇଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆଉ ଇଡଲି ଦେଖନ୍ତୁ କେତେ ସଫ୍ଟ ଆଉ ବଢ଼ିଆ ସେପ୍ରେ ବନିଛି। ଆଉ କହିବାକୁ ଚାହୁଁଛି ଏଇଟା ମୁଁ ଇଡଲି ମେକର୍ରେ ବନେଇନି। ଯଦି ଆପଣଙ୍କ ପାଖରେ ଇଡଲି ଛାଞ୍ଚ କି ଇଡଲି ମେକର୍ ନାହିଁ ତ ଆପଣ କେମିତି ବନେଇବେ ତାର ରେସିପି ଆଜି ମୁଁ ସେୟାର କରିବି। ଆଉ ସାମ୍ବର ପାଇଁ ମୁଁ ଏଠି 2 ମୁଠା ଡାଲିକୁ ସିଝେଇ ଦେଇଛି ପ୍ରେସର କୁକରରେ 2ଟା ସିଟି ପାଇଁ। ଏଠି ମୁଁ ସାମ୍ବର ପାଇଁ ଛୁଙ୍କ ଦେବି, ତ କଡ଼େଇରେ ତେଲ ପକେଇଲି, 3ଟା ଶୁଖିଲା ଲଙ୍କା ନ ଛିଣ୍ଡେଇକି ପକେଇଲି, ଆଉ ସୋରିଷ ପକେଇଲି, ଆଉ ଭେସୁଙ୍ଗା ପତ୍ର ପକେଇଲି। ଭଲ ଭାବରେ ଫୁଟିଗଲା ପରେ ସୋରିଷ ମୁଁ ଏଠି ଭେଜିଟେବଲ୍ ସବୁ ପକେଇଦେବି। ଭେଜିଟେବଲ୍ରେ ମୁଁ ପକାଉଛି ଛୁଇଁ, ବିନ୍, ଲାଉ, ଟମାଟୋ, ଗାଜର ଆଉ ପିଆଜ। ଭେଣ୍ଡି ତ ନଥିଲା ତ ମୁଁ ଏଠି ପକେଇନି। ଏଠି ହଳଦୀ ଲୁଣ ପକେଇକି ମୁଁ ଭେଜିଟେବଲ୍କୁ ଭଲରେ ଭାଜିବି। ଆଉ ଇଡଲି ବନେଇବା ପାଇଁ ମୁଁ ଗୋଟେ ଦିନ ପୂର୍ବରୁ ବିରି ଚାଉଳକୁ ବତୁରେଇ ଦେଇଥିଲି। 2 ଭାଗ ଚାଉଳ ଆଉ 1 ଭାଗ ବିରିରେ ମୁଁ ବତୁରେଇଥିଲି। ଆଉ 5 ଘଣ୍ଟା ବତୁରେଇଲା ପରେ ମୁଁ ତାକୁ ବାଟିଦେଲି, ଥିକ୍ ବ୍ୟାଟର୍ ବନେଇଥିଲି। ରାତି ସାରା ତାକୁ ବାହାରେ ରଖିଥିଲି ଆଉ ସକାଳକୁ ସେ ଫର୍ମେଣ୍ଟ ହେଇଯାଇଥିଲା। ଏଠି ମୋ ଭେଜିଟେବଲ୍ ବି 80% କୁକ୍ ହେଇଗଲାଣି। ଦେଖନ୍ତୁ ପ୍ରେସର କୁକର୍ ବି ସିଟି ଦେଇଦେଲାଣି। ଏବେ ଚାଲନ୍ତୁ ଆମେ ଇଡଲି ବନେଇବା। ଇଡଲି ପାଇଁ ମୁଁ 3ଟା ଗିନାରେ ତେଲକୁ ଗ୍ରୀସ୍ କରିଦେଇଛି ଆଉ ଏଥିରେ ମୁଁ ବ୍ୟାଟର୍ ଦେବି। ଆଠୁ ଟିକେ ଛୋଟ ଗିନା ହେଲେ ଆପଣଙ୍କ ଇଡଲି ଆହୁରି ବି ଛୋଟ ଛୋଟ ବନିବ। ଏଠି ମୋର ଏତିକି ସାଇଜ୍ ହିଁ ସବୁଠୁ ସାନ ଥିଲା, ତ ଏଥିରେ ମୁଁ ଇଡଲି ବନେଇବି। ଦେଖନ୍ତୁ ଏମିତି ବ୍ୟାଟର୍ ରଖିଦେଲି ମୁଁ। ତାପରେ ଏଠି ଗୋଟେ କଡ଼ାଇରେ ପାଣି ରଖିଦେଲି। ଏଇ ଛୋଟ ଛୋଟ ଗିନାକୁ ମୁଁ ଏବେ ଆଧାରେ ରଖିକି ହିଟର୍ ଅନ୍ କରିକି ଆକୁ ସିଝିବାକୁ ଦେବି। ଆକୁ ଗୋଟେ ଢାଙ୍କୁଣାରେ ବି ଘୋଡ଼େଇ ଦେବି। 10 ମିନିଟ୍ ଲାଗିବ, ଇଡଲି ହେଇଯିବ। ଏଠି ଚାଲନ୍ତୁ ଆମ ଭେଜିଟେବଲ୍ ବି ଟିକେ ଚେକ୍ କରିଦେବା। ଏଠି ମୁଁ ଇଡଲି ବସେଇଛି ଦେଖନ୍ତୁ, ତା ସାଙ୍ଗରେ ଭେଜିଟେବଲ୍ ବି କୁକ୍ କରୁଛି। ଭେଜିଟେବଲ୍ ତ ମୋର ସିଝି ଯାଇଛି, ବାସ୍ ଟିକେ ସାମ୍ବର ପାଉଡ଼ର ପକେଇକି ଟିକେ ଭାଜି ନେବି। ତାପରେ ସିଝି ଯାଇଥିବା ଡାଲିକୁ ଏଥିରେ ପକେଇବି ଆଉ ଗୋଳେଇକି ଟିକେ ସମୟ ଛାଡ଼ିଦେବି। ଆଉ ଉପରେ ବି ଆପଣ ଅଧ ସ୍ପୁନ୍ ସାମ୍ବର ପାଉଡ଼ର ଦେବେ। ଟୋଟାଲ୍ ମୁଁ 1 ସ୍ପୁନ୍ ସାମ୍ବର ପାଉଡ଼ର ୟୁଜ୍ କରିଛି ଏତିକି ଭେଜିଟେବଲ୍ ଆଉ ଡାଲି ପାଇଁ। ତ ଚାଲନ୍ତୁ ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ମୁଁ ଏଠି ତେନ୍ତୁଳି ପାଣି ଦେଇନି, କାରଣ ସାମ୍ବର ପାଉଡ଼ରରେ ଖଟା ଅଂଶ ଥାଏ ଆଉ ଟମାଟୋ ପକେଇଲେ ବି ଖଟା ହେଇଯାଏ। ତ ଯେତିକି ଖଟା ଦରକାର ସେତିକି ହେଇଯାଏ ସାମ୍ବରରେ। ଯଦି ଆପଣ ଅଧିକ ଖଟା ଦରକାର ତ ତେନ୍ତୁଳି ପାଣି ଟିକେ ଦେବେ। ତ ଏଠି ମୋର ଇଡଲି ସିଝି ଆସିଥିଲା, ତ ମୁଁ ତାକୁ କାଢ଼ିକି 10 ମିନିଟ୍ ଘୋଡ଼େଇକି ରଖିବି ଆଉ ଥଣ୍ଡା ହେବାକୁ ଦେବି। ଦେନ୍ ମୁଁ ତାକୁ ଗୋଟେ ସ୍ପୁନ୍କୁ ଓଦା କରିକି ଇଡଲିକୁ କାଢ଼ିବି, ତ ପୁରା ଇଡଲି ବାହାରିବ। ଏଠି ମୋ ସାମ୍ବର ବି ବଢ଼ିଆ ଭାବରେ ବନିଯାଇଛି। ଏବେ ଚାଲନ୍ତୁ ମୁଁ ସର୍ଭ କରିନେବି ଆଉ ଟେଷ୍ଟ କରିକି ଆପଣଙ୍କୁ ଜଣେଇବି କେମିତି ହେଇଛି ଇଡଲି ସାମ୍ବର। ହ୍ୟାଲୋ ଗାଇଜ୍, ଚାଲନ୍ତୁ ଏବେ ଟେଷ୍ଟ କରିବା। ଦେଖନ୍ତୁ ଇଡଲି କେତେ ବଢ଼ିଆ ସଫ୍ଟ ହେଇଛି। ମୋ ପାଖରେ ବଡ଼ ବଡ଼ ଗିନା ଥିଲା ତ ବଡ଼ ବଡ଼ ଇଡଲି ହେଇଛି। ଆପଣ ଛୋଟ ଗିନା ୟୁଜ୍ କରିବେ ତ ଆହୁରି ଛୋଟ ଇଡଲି ହେବ, ବଟ୍ ଖାଇବାକୁ ତ ଟେଷ୍ଟି ହିଁ ଲାଗିବ କାରଣ ବହୁତ ହି ନରମ ହେଇଛି। ଆଉ ଚଟଣି ମୁଁ ଏଠି ବନେଇଛି। ଚଟଣି ରେସିପି ମୁଁ ନେକ୍ସଟ ଏପିସୋଡ଼ରେ ଦେବି, ଯେବେ ମୁଁ ଦୋସା ବନେଇବି। ଏଠି ମୁଁ ସାମ୍ବର ରେସିପି ଦେଇଛି ଆଉ ଇଡଲି ସାମ୍ବର ବହୁତ ଟେଷ୍ଟି ହେଇଛି। ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଏଥର ମୁଁ ରହିଲି, Bye friends. Bye, have a good Have a day. Good day.